କାଲି ମୁଁ ରସୁଲଗଡ଼ ଗଲାବେଳକୁ ସେଠି ନବୀନ ପଟ୍ଟନାୟକ ଦେଖା ହେଲେ। ରାଉତରାଜୀ କେସ ମୁଁ କହିଲି ଆଚ୍ଛା ଆପ୍ କେସ ନା ଆଚ୍ଛା ହିନ୍ଦୀରେ। ତାପରେ ମୁଁ ଆସି ଶହୀଦନଗରଟିଏ ହେଇଛି, ସେଠି ମୁଁ ଶୁଣିଲି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝି ଆସିବେ। ମୁଁ ଅପେକ୍ଷା କଲି 10 ମିନିଟ୍, ମୋର ସମାଜ ହୁଏତ ଭଲ ପଡ଼େ, କିନ୍ତୁ ଅରୁଗୁଳ IIT ଥିଲା ଗୋଟେ ଫୁଟବଲ ଫାଇନାଲ, ସର୍ବଭାରତୀୟ ସ୍ତରରେ ସେ ଫାଇନାଲ ଥିଲା। ମୁଁ ବିକଳରେ ଡେରି ହେଇଯିବ ବୋଲି 4ଟାରେ ଖେଳ ଆରମ୍ଭ, ମୁଁ 3:15 ପର୍ଯ୍ୟନ୍ତ ଅପେକ୍ଷା କଲି, ପଳେଇଲି, ଦେଖା ହେଇପାରିଲାନି। ବୁଲିଛନ୍ତି, ଭଲ କରିଛନ୍ତି, କେତେ କଷ୍ଟରେ ଆମ ଲୋକମାନେ ପେଣ୍ଡାଲ କରିଛନ୍ତି, କେତେ କଷ୍ଟ କରି ସାଜସଜ୍ଜା କରିଛନ୍ତି, କେତେ କଷ୍ଟ କରିକି ବାହାରୁ ସବୁ ମିସ୍ତ୍ରୀ ଆଣି ତୋରଣ କରିଛନ୍ତି, କିଏ ରାଜବାଟି କରିଛି, କିଏ ଟେମ୍ପୁଲ କରିଛି, ଗୋଟେ ବାଙ୍କୁଆଳ ସେ କରିଛି ଲାଲ କିଲା, ଏବଂ ଚମତ୍କାର ଭାବେ ସବୁ ମେଢ଼ ହେଇଛି। ଏତେ ଏତେ ସୁନ୍ଦର କେବେ ମୁଁ ଦେଖିନଥିଲି, ମୁଁ 60 ବର୍ଷ ହେଲା ବୁଲୁଛି।